ପିଲାମାନେ ଆଜି ଆଲୋଚନା କରିବା ହେନେରୀ ଫିଲ୍ଡିଙ୍ଗଙ୍କ ବିଷୟରେ ହେନେରୀ ଫିଲ୍ଡିଂଙ୍କର ଜନ୍ମ ସତରଶହ ସାତ ମୃତ୍ୟୁ ସତରଶହ ଚଉବନ ଖୁବ୍ କମ୍ ବୟସରୁ ଫିଲ୍ଡିଂ ନାଟକ ଲେଖି ତାଙ୍କର ଜୀବିକା ନିର୍ବାହ କରିବାର ଯେଉଁ ଉଦ୍ୟମ କରିଥିଲେ ସେଥିରେ ସେ ବିଫଳ ହୋଇଥିଲେ ତାପରେ ଆଇନ ପାଠ ପଢ଼ିଲେ ପାଠ ପଢ଼ିକି ବିଚାରକ ହେଲେ ଦରମା କମ୍ ଥିଲେ ମଧ୍ୟ ସେଥିରୁ ବହୁ ଅଭିଜ୍ଞତା ହାସଲ କରିଥିଲେ ବିଭିନ୍ନ ଅପରାଧିକ ସମ୍ପର୍କରେ ଆସି ସେମାନଙ୍କର ଚରିତ୍ରକୁ ଅନୁଶୀଳନ କରିବାର ସୁଯୋଗ ପାଇଥିଲେ ଯେହେତୁ ବିଚାରପତି ହୋଇଥିଲେ ଚାନ୍ସ ପାଇଲେ ତେଣୁ ଉପନ୍ୟାସ ରଚନା କ୍ଷେତ୍ରରେ ଏହା ଫିଲ୍ଡିଂକୁ ବହୁତ ସହାୟକ ହୋଇଥିଲା ବିଭିନ୍ନ ବ୍ୟଙ୍ଗ ଅନୁକରଣ କରିବାକୁ ଯାଇ ହେନ୍ରି ଫିଲ୍ଡିଂ ଉପନ୍ୟାସ ଜଗତରେ ନିଜର ପ୍ରତିଭାର ପରିଚୟ ଦେଇଛନ୍ତି ସେ ପତ୍ର ଉପନ୍ୟାସର ଧାରା ଛାଡ଼ି କାହାଣୀ କହିବାର ଭଙ୍ଗୀ ଗ୍ରହଣ କରିଛନ୍ତି ହାସ୍ୟ ବ୍ୟଙ୍ଗ ଇଙ୍ଗିତ ଓ କଟାକ୍ଷ ତାଙ୍କ ଉପନ୍ୟାସକୁ ଆହୁରି ମଜବୁତ କରିଛି ତାଙ୍କର ବିଶିଷ୍ଟ କୃତି ହେଉଛି ଟମ୍ ଜୋନ୍ସ ଟମ୍ ଜୋନ୍ସ ଯେଉଁଟାକି ସତରଶହ ଅଣଚାଶରେ ପ୍ରକାଶ ପାଇଥିଲା ତାଙ୍କ ଉପନ୍ୟାସଟି ନାୟକ ଟମ୍ ଏଥିରୁ ପିଲାବେଳୁ ପିତୃ ମାତୃହୀନ ପରିତ୍ୟକ୍ତ ଏବଂ ଆଶ୍ରୟହୀନ ନାନା ଷଡ଼ଯନ୍ତ୍ର ଓ ଘଟଣାର ଘମାଘୋଟ ଭିତରେ ସେ ପୁଣି ତା ସୌଭାଗ୍ୟ ଫେରି ପାଇଛି ବିଷୟ ଲେଖିବାରେ ଏଥିରେ ସମାନୁପାତତା ରକ୍ଷା କରାଯାଇଛି କାହାକୁ ବେଶୀ କମ୍ କରାଯାଇନି କାହାକୁ ବେଶୀ ବେଶୀ କରାଯାଇନି ମାନବ ଚରିତ୍ର ଅଧ୍ୟୟନରେ ଗଭୀର ଯେଉଁ ବିତ୍ପୂତି ପ୍ରକାଶ ପାଇଛି ପ୍ରାଥମିକ ସ୍ତରରେ ସେ ଯେଉଁ ଶୈଳୀ ବ୍ୟବହାର କରିଥିଲେ ତାହା ଏଠାରେ ଚରମ ଉତ୍କର୍ଷ ଲାଭ କରିଛି ବିଭିନ୍ନ ରଚନାଶୈଳୀ ଦୃଷ୍ଟିରୁ ହେନେରୀ ଫିଲ୍ଡିଂ ରିଚାର୍ଡ଼ସନ୍କୁ ମଧ୍ୟ ଅତିକ୍ରମ କରିଯାଇଛନ୍ତି ମଣିଷର ଦୋଷ ତ୍ରୁଟିପତି ରିଚାର୍ଡ଼ସନ୍ଙ୍କର ଯେଉଁ ବ୍ୟଙ୍ଗ ଫିଲ୍ଡିଂଠାରେ ଦେଖାଯାଏ ନାହିଁ ନୈତିକ ଅଧପତନ ଯେଉଁ ତାଙ୍କର ଯେଉଁ ଅଫସୋସ ବା ହିତ ଉପଦେଶ ଲଦିଦେବାର ପ୍ରୟାସ ନାହିଁ ବରଂ ମଣିଷର ଦୋଷ ତ୍ରୁଟି ପତି ତାଙ୍କର ଆନ୍ତରିକ ସମବେଦନା ପ୍ରକାଶ ପାଇଛି କାହାର ହେଲ୍ରି ଫିଲ୍ଡିଂଙ୍କର ତାଙ୍କ ଲେଖା ମାଧ୍ୟମରେ ତାଙ୍କର ଆଦର୍ଶ ନାୟକ ଯେ ତାଙ୍କର ଉପନ୍ୟାସର ଯେ ହିରୋ ସମ୍ପୂର୍ଣ୍ଣ ରୂପେ ଦୋଷମୁକ୍ତ ନୁହେଁ ସେହିପରି ଖଳନାୟକ ସମ୍ପୂର୍ଣ୍ଣ ରୂପେ ସଦ୍ଗୁଣରୁ ମଧ୍ୟ ବଞ୍ଚିତ ନୁହେଁ ତାର ମଧ୍ୟ କିଛି ଭଲ ଗୁଣ ଅଛି ଟିକନିକ୍ ବିଶ୍ଳେଷଣ କରିବାର ପ୍ରଭୃତି ମଧ୍ୟ ହେନେରୀ ଫିଲ୍ଡିଂ ଠାରେ ଦେଖାଯାଏନି ଏତେ ଖେଳାନ୍ତି ନାହିଁ ତେଣୁ ତାଙ୍କର ଚରିତ୍ର ଅଧିକ ବାସ୍ତବ ତଥା ଜୀବନ୍ତ हेनरी फ्डिङको शैली जो म पाठक आखक मध्य सम्पर्क रक्षा गरिए रिचार्डसनको जो इ कृत्रिमता लेखा देखेको मिले नै ଏଣୁ ଏସ୍ଟି କୋଲୋରିଜ୍ ଯଥାର୍ଥରେ କହିଛନ୍ତି ରିଚାର୍ଡ଼ସନ୍ଙ୍କ ଠାରୁ ବିଦାୟ ନେଇ ଫିଲ୍ଡିଙ୍କ ପାଖକୁ ଆସିଲେ ଗୋଟିଏ ରୋଗୀର ପ୍ରକୋଷ୍ଠରୁ ବାହାରି ମୁକ୍ତ ପ୍ରାଙ୍ଗଣରେ ପ୍ରବେଶ କରିଲା ଭଳି ଲାଗେ ମାନେ କାହାକୁ ହେନେରୀ ଫିଲ୍ଡିଙ୍କୁ ଏସ୍ଟି କୋଲୋରିଜ୍ ପ୍ରଶଂସା କରିଛନ୍ତି ଆଜି ପାଇଁ ଏତିକି ପୁଣି ଦେଖାହେବ ନେକ୍ସଟ୍ କ୍ଲାସ୍ରେ ରହୁଛି ହ୍ୟାଭ୍ ଏ ଗୁଡ଼୍ ଡେ